শ্রোতা বন্ধু নমস্কার, অনেক অনেক শুভেচ্ছা জাণি আরম্ভ করুছু আজির পল্লী মঞ্চ। আজ এর আলোচনা আছে আজির যুবপিঢ়ি ও কৃষির ভবিষ্যৎ, গোটে সময় উপযোগী গুরুত্বপূর্ণ বিষয়। কৃষি দেশের অর্থনীতি এবং কর্মসংস্থান যোগাইবার যেমতি প্রথম, যুবশক্তি দেশ গঠন ও দেশের সর্বাঙ্গীন উন্নতির সেমতি আবশ্যক। আম যুবপিঢ়ির কর্মদক্ষতা, সহনশীলতা, সংকল্প সারা বিশ্বপ্রাই প্রেরণা। আম লোকসংখ্যার প্রায় 50% অধিক হচ্ছেন যুবগোষ্ঠী, যাঙ্ক বয়স 35 বর্ষর কম। তেমন আমাদের গোটে বিকশিত রাষ্ট্র হওয়া সম্ভব, এ ক্ষেত্রে সরকারের আভিমুখ্য যোজনা সৌভাগ্যের প্রয়োজন। শ্রোতা বন্ধু, ভারতের প্রগতি সবু ক্ষেত্রে আগুক বড়িবার লাগিছে। এই সময় আমি কৃষি ক্ষেত্রে আহরি অধিক উন্নতি করা পড়ব। সেপা কৃষি ক্ষেত্রে নূতন জ্ঞানকৌশল, যন্ত্রপাতি প্রয়োগ, জলসেচন ব্যবস্থা, বিহন সার যোগাণ, তালিম, কৃষি কর্মশালা, বিশেষজ্ঞ সম্পৃক্তি, সহজ বজার ব্যবস্থা, সংরক্ষণ গৃহর সুব্যবস্থা ইত্যাদি করা পড়ব। তা সাঙ্গক গোটি গুরুত্বপূর্ণ কথা হচ্ছে যুব ও শিক্ষিত পিলাঙ্কু চাষ কাজে সামিল করা, শিল্প ভি কৃষি লাভজনক করা, বিশ্বকু খাদ্য যোগাইবা বা বিশ্ব আমরা খাদ্য পাই নির্ভর করা আম কৃষি ও যুবগোষ্ঠী পাই গোটিয়ে বড় উপলব্ধি হয়ে পারিব, এয়া মধ্যে সম্ভব। আমি খাদ্যের আত্মনির্ভরশীল হলে সবু ক্ষেত্রে আত্মনির্ভরশীল হয়ে পারিবা। আমদানি নুহে, খাদ্য রপ্তানি দেশ ভাবে বিশ্বরে পরিগণিত হওয়া, যা বিকশিত ভারতের লক্ষ্য ও সংকল্প। শ্রোতাবন্ধু, এই লক্ষ্য ও সংকল্প পথরে সমস্যা বি অছি, কিন্তু সমস্যাকে সমাধান করিবা পাই আধুনিক যুগরে ব্যবস্থা মধ্যে অনেক অছি। যোজনাবদ্ধ ভাবে আমাকে আগুক যাবার অছি। আমি পরিবেশকে সুরক্ষা দেই আমি আমার সমস্যার সমাধান করে পারিবা, বিশেষজ্ঞ পরামর্শ নেই পারিবা। বিশ্বাস আম কঠোর প্রয়াস পরিবার ও দেশ আগাইবার সাহায্য করিব। মনালে তুমি ভরিয়াছ
श्रोता बंधु एबे आसंतु आजिर आलोचना सुनिबा। विशेषज्ञ अछंती डॉक्टर सविता मिश्र, तांको सह कथा हेउछंती दुर्गा माझी। डॉक्टर मिश्र आपनकु स्वागत करूछु कार्यक्रम को। नमस्कार। नमस्कार डॉक्टर मिश्र, आमे जो आलोचना रखीचे निश्चित भाबरे गुरुत्वपूर्ण विषयवस्तु, जेहेतु कृषि होछि भारतर मेरुदंड, आउ से दृष्टिकोणरु आमे जे देखिबा कृषिर अभिवृद्धि रे ही भारतर प्रगति, आउ विशेष करी कि युव समाजर एथिरे बेसी गुरुत्वपूर्ण दायित्व रहुछि। कहीं ना जो चाषी भाई बयस जितेबाला हो जाए तार काम करिवार शक्ति बा आग्रह सबकि धीरे धीरे कमी जाए, तेणु मुख्यतः निर्भर करुच्छी कृषि उत्पादन कृषि भविष्य युवपीढ़ी उपर वर्तमान किभली भाव तार स्थिति रही युवपीढ़ी मैंने कृषि सहित किभली संबंध रखिंट से विषय प्रथम देखते आपण जो कहिले जे आजिर युवक पीढ़ी बा युवपीढ़ी एवं कालीर आमर कृषि भविष्य आम देश में ये दुई जनकर बहुत सुंदर संबंध रहिबा उचित एवं रही कहीं ना आमे जानिचे आम देश भारत गोटे कृषि प्रधान देश एवं यहाँ प्राय 70 भाग लोकंकर जीविका है कृषि। मात्र देखा दीजिए जे धीरे धीरे आजर जो युवपीढ़ी मैंने से मैंने चाषर ओहरी जावाक लगिले, से मैंने कृषि सहित अन्यान्य अणकृषि जीविका को तुलना करी देखुचंती जे कोटा अधिक श्रेयस्कर बा तांको पई कोटा सहज, से माने देखुचंती जे जदि जणे चाकिरिया खूब सहजरे तार परिवार पोषण करी पारुची, मात्र जणे चासी जदि 10 एकर जमीर मालिक होइथाय ता पई ता परिवार पोषण करिबा एवं पिलामानकु उच्च शिक्षा प्रदान करिबा बहुत जंत्रणादायक हो पड़ुची। तेणु बर्तमान आपण देखिबे ग्रामांचलरे केवल 50-60 वर्षर बुढ़ा बुढ़ी प्रति घरे रही जो मैंने कि चाष कार्य लिप्त रही, किंतु ओ जो युवपीढ़ी प्रत्येक परिवार से मैंने गाँ छाड़ी अणकृषि कार्य निम्ते सहर को चली जाऊँगी। तेणु बर्तमान परिस्थित जो पचारे आमर युवगोष्ठी एवं कृषि यही भाव चली भविष्य यार क्यों आड़क जाऊँगी तार गति ये भल जमापड़ा आमर जो युवपीढ़ी जो भाव में धरतु तर कि जमी भी अच्छी से जदि से 10,000 टंका आय करुच्ची हूँ तो तार पर चली पारना ये जो आशंका भितर कि रही विषय टी वर्णना करेंगे कि से मनरे बहुत प्रकार आशंका सृष्टि होने प्रथम भावि जे चाष कार्य होची चाकरी ठारो बहुत कष्ट, चाकरी कार्यटा होची सहज कारण चाष काम से माने माटी कादुओ बलद पानी एथिरे सब काम करिया पड़ी थाए, किंतु चाकरी रे से माने ऑफिस रे बसिले धीरे सुस्ते काम कले शारीरिक परिश्रम कम हो मन भीतर धारणाटा रहउछ। तेणु गोटे सुस्थिया चाकरीटी कले सुस्थि जीवन जापन करी भावुचंती चाषरे तांकर आशंका रहुछे एटा कष्टदायक घर भीतर छाई तले एसी भीतर बसिकी आराम रे काम करछ। आज्ञा आज्ञा आ गोटे जिनिस हला आज काली रो जो कृषि सेथरे चाष करबा बहुत व्यवसापेक्ष हो जाउछ, कारण मूल्या मानकर मजूरी दाम बहुत बढ़ी जाइछि, सार औषध बिहन ये सब विनियोग करी जेतबेले जने चाष करुची ता धरो जहा पाउची ता विशेष लाभजनक होना, तेणु से परिवार पोषण करने जैसे आवश्यकता ता पूरण करना, तेणु भावुचंती आम परिवार दुखरे कष्ट जीवन बीतेबे तेणु आम कहीं चाष करू आउ से मनरे गोटे रही निजक हेय मन करवा से समाज सम्मान कम मिलू समस्ते भावते मली मुंडिया चाषीटे, तापर से देखुं चाष मध्यम से मानकर आर्थिक स्थिति को आगक नेबारे से समर्थ हो पारे आज तक जहाँ जो स्थिति अच्छी आर्थिक स्थिति चाष मध्यम से बहुत आगक उठी पारे ना जपरिक चाकरी क्षेत्र में सहीटा संभव। अच्छा आउ गोटे बड़ आशंका रहा आमर प्राकृतिक विपर्जय कृषि कार्य आमर विशेषकर ओडिशा रे विभिन्न प्रकार प्राकृतिक विपर्जय देखा जाउछि जेमते बढ़ी बात्या मरुड़ी कुआपथर वृष्टि यही सब से मनर बेले बेले आशंका सृष्टि करुछि। धरंतु से आशंका भितर कृषि प्रति से विमुख होउछन्ते कौ क्षेत्र से आगुछन्ते निश्चय से चाहिए कि आय कर
ସେମାନେ କୃଷିରୁ ଯେତେବେଳେ ମନ ଓହରି ନେଉଛନ୍ତି, ବିଶେଷ କରି ଚାରି ପ୍ରକାର ଅଣକୃଷି କାର୍ଯ୍ୟରେ ସେମାନେ ଆଗେଇ ଚାଲିଛନ୍ତି। ଗୋଟେ ହେଲା ସେମାନେ ଯେହେତୁ କୃଷିରେ ଆଗ୍ରହ କମିଗଲା, ସେମାନେ ଯାଉଛନ୍ତି ଅଣକୃଷି ଭିତରେ ଯାଉଛନ୍ତି ରାସ୍ତା, ଗୃହ, ପୋଲ, ମନ୍ଦିର ଇତ୍ୟାଦିର ନିର୍ମାଣ କାର୍ଯ୍ୟ। ତେଣୁ ସେଥିରେ ତାଙ୍କୁ ଅଧିକ ପଇସା ମିଳୁଛି, କମ୍ କାମ କମ୍ ପରିଶ୍ରମରେ ବେଶୀ ପଇସା ପାଇଲେ, ହେଲା ଗୋଟେ ନିର୍ମାଣ କାର୍ଯ୍ୟ। ଦ୍ୱିତୀୟ କଥା ହେଲା ସେମାନେ ଭିନ୍ନ ଭିନ୍ନ ପ୍ରକାରର ଛୋଟ ଛୋଟ ବ୍ୟବସାୟ କରିବାକୁ ମଧ୍ୟ ଆଗେଇ ଆସୁଛନ୍ତି। କିଏ ସେ ଜଳଖିଆ ଦୋକାନ କଲା, କିଏ ସେ ବହି ଦୋକାନ କଲା, କିଏ ସେ ଜେରକ୍ସ ମେସିନ୍ ପକେଇ କ'ଣ କଲା, ଏମିତି ବିଭିନ୍ନ ପ୍ରକାରର ଛୋଟ ଛୋଟ ବ୍ୟବସାୟ କରିବାକୁ ମଧ୍ୟ ଆଗେଇ ଆସୁଛନ୍ତି। ତୃତୀୟ ଜିନିଷଟି ହେଲା ସେମାନେ ଅଣ କୃଷିଭିତ୍ତିକ ଉଦ୍ୟୋଗ, ବିଭିନ୍ନ ପ୍ରକାର ଆଜିକାଲି ଉଦ୍ୟୋଗ ରହିଛି ଯେଉଁଗୁଡ଼ାକ ସେମାନେ ତାକୁ ଆପଣେଇ ନେଉଛନ୍ତି। ଆଚ୍ଛା, ଆଉ ଗୋଟେ କଥା ହେଲା ଯେହେତୁ ସେମାନଙ୍କ ମନରେ ସବୁବେଳେ ସୃଷ୍ଟି ହେଉଛି ଯେ ଚାକିରି ହେଉଛି ଚାଷଠୁ ଅଧିକ ସମ୍ମାନଜନକ ବୃତ୍ତି, ତେଣୁ ସେମାନେ ସରକାରୀ ହେଉ କି ବେସରକାରୀ ହେଉ ସେଇ ଚାକିରି ପାଇବା ଆଶାରେ ସହରକୁ ପଳାଇ ଯାଉଛନ୍ତି। ଏହିଭଳି ଭାବରେ ଚାରି ପ୍ରକାର ଅଣକୃଷି କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି। ପ୍ରକୃତରେ ସମସ୍ୟା ସେମାନେ କୃଷି କ୍ଷେତ୍ରରେ କ'ଣ ସବୁ ଦେଖାଯାଉଛି, ତାଙ୍କ ପାଇଁ ସେମାନେ ଅନୁଭବ କରୁଛନ୍ତି ଯେ ଏଇ ସମସ୍ୟା ହେଉଛି, ସେ ବିଷୟରେ ଟିକେ ଧାରଣା ଦେବେ କି? ଆମେ ଯେତେବେଳେ ବିଭିନ୍ନ ଗ୍ରାମାଞ୍ଚଳରେ କାମ କରୁଛୁ ସେତେବେଳେ ଚାଷୀ ଭାଇ ଭଉଣୀ ଏବଂ ଯୁବକ ଯୁବତୀ ସେମାନଙ୍କ ସାଙ୍ଗରେ କାମ କରୁଛୁ, ସେମାନଙ୍କର ପ୍ରକୃତରେ ସମସ୍ୟା କ'ଣ, କେଉଁଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆମେ ପ୍ରଶ୍ନ କରିଛୁ, ଏବଂ ସେମାନେ ଯାହା ସମ୍ମୁଖୀନ ହେଉଛନ୍ତି, ପ୍ରଥମ କଥା ହେଲା ଗୋଟେ ବଡ଼ ସମସ୍ୟା, ତାଙ୍କ ପାଖରେ ପୁଞ୍ଜିର ଅଭାବ। ତେଣୁ ସିଏ ଯେତେବେଳେ କିଛି ଋଣ ଆଣିବା ପାଇଁ ବ୍ୟାଙ୍କ ଯାଉଛନ୍ତି, କିଛି ଉଦ୍ୟୋଗ ସ୍ଥାପନ କରିବା ପାଇଁ ମନ ଭିତରେ ଗୋଟେ ଯୋଜନା କରି ଯାଉଛନ୍ତି କିଛି ଋଣ ପାଇବେ, ସେତେବେଳେ ତାଙ୍କୁ ଠିକ୍ ଭାବରେ ଋଣ ମିଳୁନି। ତେଣୁ ହାତରେ ପୁଞ୍ଜି ନଥିଲେ, ପଇସା ନଥିଲେ ସେ କେଉଁ ବାଟରେ ଆଗେଇବେ, ସିଏ ଗଲା ଗୋଟିଏ ଜିନିଷ। ତାପରେ ଯେଉଁ ମୁଁ କହିଲି ତାଙ୍କର ବ୍ୟୟ ତୁଳନାରେ ଚାଷରେ କମ୍ ଆୟ ହେଉଛି, ସେଇଟା ଆଉ ଗୋଟିଏ ଜିନିଷ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ମୁଁ କହିଲି, ଯେଉଁଟାକି ସେମାନଙ୍କ ହାତରେ ନିୟନ୍ତ୍ରଣ କରିବାର କୌଣସି ଉପାୟ ନାହିଁ। ଆମ ରାଜ୍ୟ କ'ଣ, ଆମ ଦେଶ କ'ଣ, କୃଷି ନୀତିର ଅଭାବ ରହିଛି, ତେଣୁ ଏହାର କୁଫଳ ଆମର ଚାଷୀ ଭାଇମାନଙ୍କୁ ଭଉଣୀମାନଙ୍କୁ ଭୋଗ କରିବାକୁ ପଡ଼ୁଛି। ଆଉ ବେଳେବେଳେ ଦେଖାଯାଉଛି ସେମାନେ ଯେତେବେଳେ ଦେଖୁଛନ୍ତି ଆଜିକାଲି ମୂଲ୍ୟମାନଙ୍କର ଅଭାବ ରହିଛି, ତେଣୁ ଭାବୁଛନ୍ତି ଆମେ କୃଷି ଯନ୍ତ୍ରପାତି ଲଗେଇକିରି କାମ କରିଯିବୁ, କିନ୍ତୁ ତାଙ୍କର ଜମି ରହିଛି ତାର ଆକାର ବହୁତ ଛୋଟ, ଯେଉଁଠି ସବୁ ପ୍ରକାରର କୃଷି ଯନ୍ତ୍ରପାତି ଚଳେଇବା ସହଜ ହେଇପାରୁ ନାହିଁ, ସେଇଟା ଗୋଟେ ସମସ୍ୟା। ତାପରେ ଯେଉଁ କୃଷି ଉତ୍ପାଦନ ହେଉଛି ତା ପାଇଁକି ବିକ୍ରିବଟା କରିବା ପାଇଁ ଉପଯୁକ୍ତ ସମବାୟ ସମିତିର ଅଭାବ ରହିଛି ବା ସେମାନେ ବଜାର ଘାଟର ଅଭାବ ରହିଛି। ଆଉ ଗୋଟେ ବଡ଼ ସମସ୍ୟା ହେଲା ଯେଉଁ ଚାଷୀ ଭାଇ ଭଉଣୀମାନେ ବୁଢ଼ା ବୁଢ଼ୀ ହେଇଯାଉଛନ୍ତି, ସେମାନଙ୍କର ସାମାଜିକ ନିରାପତ୍ତା କହିଲେ ଚାଷ କାର୍ଯ୍ୟରେ କିଛି ନାହିଁ। ତେଣୁ ଜଣେ ଚାଷୀ ବୁଢ଼ା ହେଇଗଲା ପରେ କାମ କରିପାରିବନି, ଫଳରେ ରୋଜଗାର ବିହୀନ ହେଇପଡ଼ିବ, କିନ୍ତୁ ତାର ଦୈନନ୍ଦିନ ଖର୍ଚ୍ଚ ପାଇଁ କୌଣସି ସହାୟତାର ଯୋଜନା କରାଯାଇପାରେନି। ତେଣୁ ସେଭଳି ଯେଉଁ ସାମାଜିକ ନିରାପତ୍ତା ସେମାନଙ୍କ ମନରେ ନାହିଁ, ସେଇଟା ଗୋଟେ ବଡ଼ ସମସ୍ୟା। ଆଉ ମଧ୍ୟ ତାଙ୍କ ପାଖରେ ଠିକ୍ ଭାବରେ ବୈଜ୍ଞାନିକ ଜ୍ଞାନକୌଶଳ ପହଞ୍ଚି ପାରୁନି। କୃଷି ବିପଣନ ବ୍ୟବସ୍ଥା ବିଭାଗ ଗୋଟେ ରହିଛି, ଜ୍ଞାନକୌଶଳ ସେମାନେ ପାଇବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ବା ଆପଣଙ୍କର କୃଷି ବିଭାଗ ସ୍ୱତନ୍ତ୍ର ଭାବରେ ରହିଛି, ତା'ର ଆନୁଷଙ୍ଗିକ ଧନ୍ଦା ଯେଉଁଗୁଡ଼ିକ ସବୁ ଗୋପାଳନ କି ମତ୍ସ୍ୟ ଚାଷ ସବୁ କ୍ଷେତ୍ରରେ ମଧ୍ୟ ସବୁ କିଛି ସୁବିଧା ରହିଛି, ହେଲେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନି ବା ଋଣ ସେମାନେ ଠିକ୍ ଭାବେ ପାଇପାରୁନାହାନ୍ତି, ଯେଉଁଗୁଡ଼ା ସବୁ ଆପଣଙ୍କର ମୁଖ୍ୟ ସମସ୍ୟା ଯେଉଁଟା ଆପଣ କହୁଛନ୍ତି। ତେବେ ଏଥିପାଇଁ ସରକାର ସଚେତନ ହେବା ଦରକାର, ସରକାର ପ୍ରୋତ୍ସାହନ ଦେବା ଦରକାର, କ'ଣ କ'ଣ ପଦକ୍ଷେପ ନେବା ଦରକାର, ସେ ବିଷୟରେ ଆପଣ ଧାରଣା ଦେବେ କି? ଆମ ପାଖରେ ସମସ୍ୟା ବହୁତ, କିନ୍ତୁ ଆମର ଯୁବପିଢ଼ି ସେମାନେ କିଛି ଆଶା ରଖୁଛନ୍ତି, ତେଣୁ ସେ ଚାହୁଁଛନ୍ତି ଋଣ ଠିକ୍ ସମୟରେ ପାଇବେ ଏବଂ କମ୍ ସୁଧ ହାରରେ କିପରି ତାଙ୍କ ପାଖରେ ମିଳିବ, ତେଣୁ ସରକାର ସେ ବ୍ୟବସ୍ଥା କରିବା ଆବଶ୍ୟକ। ଏବଂ ସରକାରଙ୍କ ତରଫରୁ ଆବଶ୍ୟକୀୟ କୃଷି ସରଞ୍ଜାମ ଯେମିତି ବିହନ, ସାର, ଔଷଧ, କୃଷି ଯନ୍ତ୍ରପାତି ଏସବୁ କମ୍ ଦାମରେ ଯୋଗାଇ ପାରିବେ, ଏବଂ ଚାଷୀମାନେ ତାଙ୍କ ଚାଷ ଉତ୍ପାଦନକୁ ଠିକ୍ ଦରରେ ବିକ୍ରି କରିପାରୁନଥିବାରୁ ବିକ୍ରିବଟା ପାଇଁ ସରକାର ନିଜ ନିଜ ଅଞ୍ଚଳରେ ବଜାର ଘାଟ ସବୁ ସ୍ଥାପନ କରିବା ଆବଶ୍ୟକ। ଏବଂ ଆଜିକାଲି ମୂଲ୍ୟ ସମସ୍ୟା ଉତ୍କଟ ହେଉଥିବାରୁ ଅଧିକରୁ ଅଧିକ ଯାନ୍ତ୍ରିକ କୃଷି ଉପରେ ସରକାର ଧ୍ୟାନ ଦେବା ଉଚିତ, ଲାଭଜନକ ଜ୍ଞାନକୌଶଳ କିପରି ଚାଷୀମାନଙ୍କ ପାଖରେ ପହଞ୍ଚିବ ସେ ବ୍ୟବସ୍ଥା କରିବେ, କୃଷି ସମ୍ପ୍ରସାରଣ ସେବା ଠିକ୍ ଭାବେ କାର୍ଯ୍ୟ ଯଦି କରିବ ତାହେଲେ ଚାଷୀମାନଙ୍କ ପାଖରେ ଆମର ସୂଚନାର ପ୍ରଚାର ହୋଇପାରିବ, ପ୍ରସାର ହୋଇପାରିବ, ତେଣୁ ସରକାର ତା ଉପରେ ବିଶେଷ ଗୁରୁତ୍ୱ ଦେବା ଦରକାର। ଏବଂ ଯେପରି ଚାକିରିଆମାନେ ଅବସର ନେଲା ପରେ ପେନ୍ସନ୍ ପାଉଛନ୍ତି, ଠିକ୍ ସେହିପରି ଚାଷୀମାନେ ବୃଦ୍ଧାବସ୍ଥାରେ ଚାଷ କାର୍ଯ୍ୟ କରିପାରୁନଥିବାରୁ ରୋଜଗାରକ୍ଷମ ହୋଇପାରନ୍ତି ନାହିଁ, ତେଣୁ ସେମାନଙ୍କୁ ପେନ୍ସନ୍ର ବ୍ୟବସ୍ଥା ରହିବା ଆବଶ୍ୟକ। ଏହା ମଧ୍ୟ ଆମର ଯୁବପିଢ଼ି ଭବିଷ୍ୟତରେ ସରକାରଙ୍କ ପାଖରୁ ଆଶା ରଖିଛନ୍ତି। ଏବଂ ସରକାରଙ୍କ ପାଖରୁ ଜଳସେଚନର ସୁବିଧା, ଅଧିକ ପରିମାଣର ଶୀତଳ ଭଣ୍ଡାର ଏବଂ ପରିବହନର ବ୍ୟବସ୍ଥା,
ତା ସହିତ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ଯୋଗାଣ ଏବଂ ସମସ୍ତ ପ୍ରକାର କୃଷି ଉତ୍ପାଦନ ନିମନ୍ତେ ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣ କରିବା ନିହାତି ପ୍ରୟୋଜନ। ଏହା ଛଡ଼ା ଏହିଭଳି ବହୁତ ସେମାନଙ୍କର ଆଶା ପୋଷଣ କରିଛନ୍ତି ଆମର ଯୁବପିଢ଼ିମାନେ। ମାନେ ଆପଣ ଗବେଷଣା କରି ଏସବୁ ଜାଣିପାରିଛନ୍ତି ଯେ ଆପଣ ବିଭିନ୍ନ ଗାଁକୁ ଯାଇଛନ୍ତି, ଯୁବଗୋଷ୍ଠୀ ଯେଉଁମାନେ ରହିଛନ୍ତି ଯୁବକ ଯୁବତୀ, ସେମାନଙ୍କ ମାଧ୍ୟମରେ ପ୍ରକୃତରେ ସମସ୍ୟାଟା କ'ଣ ରହୁଛି, ସେମାନଙ୍କର ଯାହା ସେମାନେ ନିଜେ ଅନୁଭବ କରିଛନ୍ତି ଆମେ ଗବେଷଣାରୁ ତାଙ୍କଠାରୁ ଆଣିଛୁ ସେ ତଥ୍ୟ। ତେଣୁ ସେମାନେ କହୁଛନ୍ତି ଏତଦ୍ ବ୍ୟତୀତ ଆମ ଦେଶରେ ଉତ୍ପାଦନ ପରବର୍ତ୍ତୀ ଯେଉଁ ସାଇତି ରଖିବା ଜ୍ଞାନକୌଶଳ ତାହା ଯଥେଷ୍ଟ ପରିମାଣରେ ନାହିଁ। ତେଣୁ କୃଷି ପ୍ରକ୍ରିୟାକରଣର ବିକାଶ ପାଇଁ ଆମର ସରକାର ବିଭିନ୍ନ ଶିଳ୍ପମାନ ପ୍ରତିଷ୍ଠା କରିବା ଦରକାର। ଆମେ ଯଦି ତାଙ୍କୁ ଜ୍ଞାନକୌଶଳ ଶିଖେଇବାନି, ବିଭିନ୍ନ କୌଶଳ ଭିତ୍ତିକ ତାଲିମ ଶିଖେଇବା ନାହିଁ, ତାହେଲେ ସେ ଜାଣିବେ କେମିତି, କରିବେ କେମିତି। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ତାଲିମର ବ୍ୟବସ୍ଥା କରିବା ଦରକାର ଏବଂ କୃଷି ଭିତ୍ତିକ ଯେଉଁ ବ୍ୟବସାୟ ସେମାନେ କରୁଛନ୍ତି ତା ଦେହରେ କର ଛାଡ଼ିଦେବା ଆବଶ୍ୟକ। ତେଣୁ ଏହିସବୁ ଗୁଡ଼ିକ ଆମର ସରକାରଙ୍କ ତରଫରୁ ଆମର ଯୁବପିଢ଼ି ଆଶା ପୋଷଣ କରିଛନ୍ତି ଯେ ସେ ତାର ସମାଧାନ କରିପାରିବେ। କୃଷି ବୀମା ଯୋଜନା ଯେଉଁଗୁଡ଼ିକ ଧରନ୍ତୁ କୌଣସି ଫସଲ ଯଦି ନଷ୍ଟ ହେଲା ତାଙ୍କୁ ଯେମିତି ଫସଲ କାଟ କଲା ପରେ ଯେଉଁ ଆପଣଙ୍କର ଆକଳନ ଅନୁସାରେ ଯେଉଁ ଚାଷୀ ପାଇବା କଥା ସେ ହୁଏତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବ କିନ୍ତୁ ସେ ପାଉନାହିଁ, ଏଭଳି ସମସ୍ୟା ମଧ୍ୟ ଦେଖାଯାଉଛି। ବା କୃଷି ବିପଣନ ବ୍ୟବସ୍ଥା ବର୍ତ୍ତମାନ ଯେମିତି ସରକାର ବ୍ଲକମାନଙ୍କରେ ମଧ୍ୟ ଯେଉଁ ଆପଣଙ୍କର ବିକ୍ରି ବଟା ପାଇଁ ସ୍ୱତନ୍ତ୍ର ମାର୍କେଟ ୟାର୍ଡ ବ୍ୟବସ୍ଥା କରୁଛନ୍ତି, ମଣ୍ଡି ବ୍ୟବସ୍ଥା ସବୁ କରୁଛନ୍ତି, ବା ଆପଣଙ୍କର ମୋବାଇଲ ଫୋନ ଯେଉଁ ଚାଷୀମାନଙ୍କୁ ସବୁ ଯୋଗାଇ ଦିଆଯାଉଛି, କେଉଁ ବଜାରରେ କେତେ ଦର ରହିଛି, କେମିତି ସେମାନେ ବିକ୍ରି ବଟା କରିବେ, ଏହାର ପ୍ରୋତ୍ସାହନ ମଧ୍ୟ କେମିତି ଆହୁରି ସୁରୁଖୁରୁରେ କରାଯାଇପାରିବ, ପ୍ରକୃତ ଚାଷୀ କେମିତି ଉପକୃତ ହୋଇପାରିବ, ସେଥିପ୍ରତି ସରକାରଙ୍କ ପଦକ୍ଷେପ ଦୃଢ଼ ଭାବରେ ନେବା ଦରକାର। ତେବେ ଆଉ କ'ଣ ସବୁ ସମସ୍ୟା ଆପଣ ଅନୁଭବ କରୁଛନ୍ତି ବା ଯୁବକ ଯୁବତୀ ଯେଉଁମାନେ ସବୁ ଅଛନ୍ତି, ବିଶେଷ କରି ଯୁବତୀ କଥା ଯଦି ଆମେ ଦେଖିବା, ଆପଣ ଯେହେତୁ ସେଇ ବିଭାଗରେ ରହିଛନ୍ତି ସେ ବିଷୟରେ ଟିକେ ସୂଚନା ଦିଅ। ମୁଁ ଯେଉଁ ସମସ୍ୟା ଗୁଡ଼ିକ ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରିଥିଲି ବା ସେମାନେ କ'ଣ ଆଶା ପୋଷଣ କରୁଛନ୍ତି ଯାହା ତଥ୍ୟ ସଂଗ୍ରହ କରିଥିଲି, ବିଶେଷ କରି ମୁଁ ସାମଗ୍ରିକ ଭାବରେ ମୁଁ ଆପଣଙ୍କୁ କହିଲି ଯେ ସେଥିରେ ଯୁବପିଢ଼ି ସମସ୍ତ ଯୁବକ ଏବଂ ଯୁବତୀ ରହିଛନ୍ତି, କିନ୍ତୁ ଆମର ସ୍ୱତନ୍ତ୍ର ଭାବରେ ଯୁବତୀ ଚାଷୀ ଯେଉଁମାନେ ବା ମହିଳା ଚାଷୀ ତାଙ୍କର ମଧ୍ୟ ଅଲଗା କିଛି ସମସ୍ୟା ରହିଛି। ସେମାନେ କହୁଛନ୍ତି ଆମର ଯେତେବେଳେ ପୁରୁଷ ଲୋକମାନେ ଆଜିକାଲି ଅଣକୃଷିକୁ ଆପଣେଇ ନେଇକରି ଘର ଛାଡ଼ି ଦୂରରେ କାମ କରିବାକୁ ଚାଲି ଯାଉଛନ୍ତି, ତାଙ୍କ ପରିବାରର ଯେତେ କୃଷି କାର୍ଯ୍ୟ ବିଶେଷ ଭାବରେ ଆମର ମହିଳା ଚାଷୀମାନଙ୍କ ଉପରକୁ ଚାଲିଯାଉଛି ଦାୟିତ୍ୱଟା, କିନ୍ତୁ ସେମାନଙ୍କ ପାଖରେ କ'ଣ ହେଉଛି, କୃଷି ଉଦ୍ୟୋଗ କରିବାକୁ ବାହାରୁଥିବା ବେଳେ ତାଙ୍କ ପାଖରେ ବଡ଼ ସମସ୍ୟା ହେଲା ସେମାନଙ୍କ ନାଁରେ ନିଜର ଜମିର ପଟା ନାହିଁ, ଜମି ନାହିଁ ବା ଜମିର ପଟା ନାହିଁ, ତେଣୁ କୌଣସି ବ୍ୟାଙ୍କ ତାଙ୍କୁ ଋଣ ଦେଉନାହାନ୍ତି। ଏହାକୁ ଯଦି ଆମେ ତୁଳନା କରିବା ପୁରୁଷ ଚାଷୀଙ୍କ ସାଙ୍ଗରେ, ତାହେଲେ ପୁରୁଷ ଚାଷୀମାନଙ୍କ ନାଁରେ ଜମି ଅଛି, ପଟା ଅଛି, ତାଙ୍କୁ ଋଣ କିଛି ମାତ୍ରାରେ ମିଳୁଛି, ମାତ୍ର ମହିଳାମାନଙ୍କୁ ବା ଯୁବତୀମାନଙ୍କୁ ମିଳୁନାହିଁ। ଆଉ ବିଭିନ୍ନ ପ୍ରକାରର କୃଷି ସମ୍ବନ୍ଧୀୟ ଆବଶ୍ୟକୀୟ ସାମଗ୍ରୀ ଯେମିତି କହିଲି ବିହନ, ସାର, ଔଷଧ, କୃଷି ଯନ୍ତ୍ରପାତି, ବଜାର ଘାଟ ଇତ୍ୟାଦିର ସୂଚନା ମହିଳାମାନେ ସହଜରେ ପାଇପାରନ୍ତି ନାହିଁ। ବିଭିନ୍ନ କିସମ ଯେଉଁ ଆମେ ଆମ ମନ ମୁତାବକ ଚାଷ କରୁଛେ, ସେହିଭଳି ମହିଳାମାନଙ୍କର ମନ ମୁତାବକ ଫସଲ ବା କିସମ ଚାଷ କରିବାକୁ ଆମେ କେବେ ହେଲେ ମହିଳାମାନଙ୍କର ମତାମତ ନେଉନାହିଁ। ଇଏ ହେଲା ସେମାନଙ୍କ ମନ ଭିତରେ ଗୋଟେ ସମସ୍ୟା ରହୁଛି ବା ସେମାନେ ନିଜକୁ ଛୋଟ ଭାବି ଦେଉଛନ୍ତି, କାହିଁକି ଆମେ ଚାଷ କାର୍ଯ୍ୟରେ ରହିବୁ, ତାଙ୍କ ମନ ଭରି ଯାଉଛି। ଯେତେବେଳେ ଆମେ କହୁଛେ ଚାଷୀ, ଆମ ଆଖି ସାମ୍ନାକୁ ସବୁବେଳେ ଗୋଟେ ପୁରୁଷ ଚାଷୀର ଛବି ଆମ ଆଖି ଆଗରେ ନାଚି ଉଠେ, କେବେ ମହିଳା ଚାଷୀକୁ ଆମେ ଆଖି ଆଗରେ ଦେଖୁନେ, କିନ୍ତୁ ସେମାନଙ୍କର ଅବଦାନ କୃଷି କ୍ଷେତ୍ରରେ 70%। ତେଣୁ ତାଙ୍କ ମନରେ ବହୁତ ଦୁଃଖ ଯେ ଆମେ ଏତେ କାର୍ଯ୍ୟ କରିକିରି ମଧ୍ୟ ଆମକୁ କୌଣସି ମାନ୍ୟତା ବା ସମ୍ମାନ ଆମେ ପାଉନାହୁଁ, ଏପରିକି ସେମାନଙ୍କର ସମାନ ମଜୁରୀ ମଧ୍ୟ ସେମାନେ ପାଉନାହାନ୍ତି, ଏବଂ ମହିଳାମାନଙ୍କ ପକ୍ଷେ ଘରୁ ବାହାରି କୌଣସି ଜାଗାରେ ତାଲିମ ନେବା ପାଇଁ ତାଙ୍କ ପାଖରେ ସମୟ ନଥାଏ, ବା ଆମର ସାମାଜିକ ଯେଉଁ ସଂସ୍କୃତି ତାହା ତାଙ୍କୁ ବେଳେବେଳେ ସଙ୍କୁଚିତ କରାଇଦିଏ, ତାଙ୍କୁ ବାହାରକୁ ଯିବା ପାଇଁ ତାଙ୍କ ଘରେ ତାଙ୍କୁ ଅନୁମତି ମିଳେ ନାହିଁ। ତେଣୁ ସେମାନେ ଯେଉଁଠୁ ଜ୍ଞାନକୌଶଳ ପାଇପାରିବେ ଯେଉଁ ଅନୁଷ୍ଠାନରୁ ସେଠିକି ଯାଇପାରନ୍ତି ନାହିଁ, କେଉଁଠି ସଫଳ ଚାଷୀ ଦେଖିବା ପାଇଁ ସେ ଜାଗାକୁ ଯାଇପାରନ୍ତି ନାହିଁ, ତାଲିମ ନେବା ପାଇଁ ଯାଇପାରନ୍ତି ନାହିଁ, ତେଣୁ ଏଇଭଳି ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହୁଅନ୍ତି। ତେଣୁ ତାଙ୍କର ସମସ୍ୟା ମଧ୍ୟ ପୁରୁଷ ଲୋକମାନଙ୍କ ଠାରୁ ଆହୁରି ଅଧିକ ଅଲଗା ଭାବରେ ବହୁତ ସମସ୍ୟା ରହିଛି। ତେବେ ବିଶେଷ କରି ଆମେ ଯଦି ଦେଖିବା କୃଷି ପ୍ରତି ଆମେ କେମିତି ଯୁବଗୋଷ୍ଠୀମାନଙ୍କୁ ଆଗ୍ରହ ସୃଷ୍ଟି କରାଇବା, ଏଥିପାଇଁ ସରକାରଙ୍କର କ'ଣ ପଦକ୍ଷେପ ଦୃଢ଼ ଭାବରେ ନେବା ଦରକାର ସେ ବିଷୟଟି କୁହନ୍ତୁ। ଶେଷରେ ଗୋଟିଏ କଥା ଆପଣଙ୍କୁ କହିଲେ ଯେ ମହିଳାମାନଙ୍କୁ ମଧ୍ୟ ସମାନ ଭାବରେ ମାନ୍ୟତା ଦେବା ଦରକାର, କାହିଁକି ଗୋଟେ ଗବେଷଣାରୁ ଆମେ ଜାଣିଛେ ଯେ ମହିଳାମାନଙ୍କୁ ଯଦି ସମାନ ଭାବରେ ସୂଚନା ପ୍ରଦାନ କରାଯିବ ବା ସେମାନଙ୍କୁ ଋଣ ଦିଆଯିବ ବା ସେମାନଙ୍କ ପାଖରେ ସହଜରେ ସାର, ବିହନ, ଔଷଧ, କୃଷି ଯନ୍ତ୍ରପାତି ଇତ୍ୟାଦି ଇତ୍ୟାଦି ଆବଶ୍ୟକୀୟ ସାମଗ୍ରୀ ପହଞ୍ଚି ପାରିବ, ତାହେଲେ ଆମର ଯେଉଁ ବିକାଶଶୀଳ ରାଷ୍ଟ୍ର
ତାହାର କୃଷି ଉତ୍ପାଦନ 20-30% ବଢ଼ିଯାଇପାରିବ। ତେଣୁ ଏ କ୍ଷେତ୍ରରେ ଆମେ ସଚେତନ ହେବା ଆବଶ୍ୟକ ଯେ ଆମେ କିପରି ମହିଳାମାନଙ୍କୁ ମଧ୍ୟ ସମାନ ଭାବରେ ଆମେ ସୂଚନା ଦେବା, ତାଲିମ ଦେବା ଏବଂ ତାଙ୍କୁ କେମିତି ବାହାରେ ବୁଲେଇକରି ସଫଳ ଚାଷୀମାନଙ୍କର କ୍ଷେତ ଦେଖାଇବା ଏସବୁ କରିବା ଆବଶ୍ୟକ। ଏବଂ ସେମାନଙ୍କୁ ଆଜିକାଲିର ଯେଉଁ ଚାଷ ମୁଁ କହିଲି ଯେ ଆମର ମୂଲ୍ୟ ମଜୁରୀ ବଢ଼ିଯାଉଛି, ସାର ବିହନ ଆବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବହୁତ ବଢ଼ିଯାଉଛି, ତେଣୁ ତାଙ୍କର ଆୟ କମ୍ ହେଉଛି, ବ୍ୟୟ ବେଶୀ ହେଉଛି ବା ସମାନ ହେଉଛି, ବିଶେଷ ଲାଭ ହେଉନି ଯଦି ଆମେ ସାଧାରଣ ଚାଷ କରିବାକୁ ଯିବା। ତେଣୁ ଏ କ୍ଷେତ୍ରରେ ମୁଁ କହିବି ସେମାନେ ସାଧାରଣ ଚାଷ ସହିତ କିଛି କୃଷିଭିତ୍ତିକ ଉଦ୍ୟୋଗ କରନ୍ତୁ ଯେଉଁଥିରେ ସେମାନେ ବିଶେଷ ଲାଭବାନ ହେବେ। ବିଶେଷ କରି ଯୁବତୀ ଚାଷୀମାନେ ସେମାନେ ତାଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଆଜିକାଲି ସରକାରଙ୍କ ତରଫରୁ ବହୁତ ପ୍ରୋତ୍ସାହନ ଦିଆହେଇଛି, ସବୁ ଗାଁ ଗାଁରେ ଏସବୁ ଗଢ଼ି ଉଠିଛି, ସେମାନେ ସେଇ ଗ୍ରୁପ୍ ମାଧ୍ୟମରେ ବା ତାଙ୍କର ସଂଘ ମାଧ୍ୟମରେ କୃଷିଭିତ୍ତିକ କେତୋଟି ଉଦାହରଣ ମୁଁ ଦେଉଛି, ସେମାନେ ଛତୁ ଚାଷ କରିପାରିବେ, ମହୁ ଚାଷ କରିପାରିବେ, ଚାରା ଉତ୍ପାଦନ, ବିହନ ଉତ୍ପାଦନ, ଜିଆ ଖତ ତିଆରି, ଏଇଭଳି ବିଭିନ୍ନ ପ୍ରକାରର କୃଷିଭିତ୍ତିକ ଉଦ୍ୟୋଗ ସେମାନେ କରିପାରିବେ ଏବଂ ସଂଘକୁ ବ୍ୟାଙ୍କ ତରଫରୁ ଋଣ ଦେବା ସହଜ। ଗୋଟିଏ ମହିଳାକୁ ଏକୁଟିଆ ଭାବରେ ଆମେ ଋଣ ଦେଇପାରୁନେ, କିନ୍ତୁ ଗୋଟିଏ ସଂଘକୁ ଋଣ ଦେବାରେ କୌଣସି ଅସୁବିଧା ନାହିଁ, ସରକାରଙ୍କ ତରଫରୁ ତାହା ଉପରେ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି, ସେମାନଙ୍କୁ ଉତ୍ସାହିତ କରାଯାଉଛି। ତେଣୁ ସେମାନେ ଆଗେଇ ଆସନ୍ତୁ, ଆମର କୃଷି ଭିତ୍ତିକ ଯେତେ ଗୁଡ଼ିଏ ଉଦ୍ୟୋଗ ରହିଛି ଯୁବକମାନେ ଏବଂ ଯୁବତୀମାନେ ସେମାନେ ନିଜକୁ ସୁହାଇଲା ଭଳିଆ ତାକୁ ଗ୍ରହଣ କରନ୍ତୁ ଏବଂ ନିଜ ଅଞ୍ଚଳ ପାଖରେ ଅବସ୍ଥିତ ଯେଉଁ ଅନୁଷ୍ଠାନମାନ ଅଛି ଗବେଷଣା ଭିତ୍ତିକ ଅନୁଷ୍ଠାନ ସେଠାରୁ ସେ ଜ୍ଞାନକୌଶଳ ପାଇପାରିବେ, ତାଲିମ ନିଅନ୍ତୁ, ଜ୍ଞାନକୌଶଳ ଶିଖନ୍ତୁ ଏବଂ କୃଷି ଭିତ୍ତିକ ଉଦ୍ୟୋଗ ସେମାନେ ଆପଣେଇ ନେବା ପାଇଁ ମୋର ସେମାନଙ୍କୁ ଉପଦେଶ। ତେବେ ଯାହା ହଉ ଡକ୍ଟର ମିଶ୍ର, ଆପଣ ଆସିଲେ କାର୍ଯ୍ୟକ୍ରମକୁ, ଆମେ ଆଲୋଚନା କଲେ ଯେ ଆଜିର ଯୁବପିଢ଼ି ଆଉ କୃଷିର ଭବିଷ୍ୟତ, ଏ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ନମସ୍କାର। ଶୁଣୁଥିଲେ ଆଲୋଚନା ଆଜିର ଯୁବପିଢ଼ି ଓ କୃଷିର ଭବିଷ୍ୟତ। ବିଶେଷଜ୍ଞ ଥିଲେ ଡକ୍ଟର ସବିତା ମିଶ୍ର, ତାଙ୍କ ସହ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଦୁର୍ଗା ମାଝି। ଆଶା କରୁଛୁ ଆଲୋଚନା ଶୁଣି ଉପକୃତ ହେବେ, ନିଜ ଚେଷ୍ଟା ଜାରି ରଖିବେ, ସରକାରୀ ସୁବିଧା ସୁଯୋଗ ବିଭିନ୍ନ ଯୋଜନାର ଲାଭ ଉଠାଇବେ। ବିଶେଷଜ୍ଞଙ୍କ ପରାମର୍ଶ କେବଳ କୃଷି ନୁହେଁ, କୃଷି ସହ ଜଡ଼ିତ ଯେକୌଣସି ଉଦ୍ୟୋଗ ଗଢ଼ିପାରିବେ। ବର୍ତ୍ତମାନ ଗ୍ରାମୀଣ ରୋଜଗାର ଯୋଜନାକୁ କେନ୍ଦ୍ର ସରକାର ଅଗ୍ରାଧିକାର ଭିତ୍ତିରେ ସୁବିଧା ସୁଯୋଗ ଦେଉଛନ୍ତି। ସେଥିରେ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଅଧିନିୟମ ବା ମନରେଗା, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ଏଭଳି ଅନେକ ଯୋଜନା ଅଛି ଯାହାର ସୁଫଳ ଆପଣମାନେ ନେଇପାରିବେ। ଶ୍ରୋତାବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।